ଡିସେମ୍ବର 25ରେ ଆପଣମାନେ କ'ଣ କଲେ? ହଁ, ମୁଁ ତ ତୁଳସୀ ପୂଜା କଲି ଆଉ ମା ବୃନ୍ଦାବତୀଙ୍କୁ ଭୋଗ ଲଗାଇବା ପାଇଁ କ୍ଷୀରି ଟିକେ କରିଲି। ଆପଣମାନେ ଜାଣିଥିବେ ଆମେ ଓଡ଼ିଆ ଲୋକମାନେ କୌଣସି ବି ପର୍ବପର୍ବାଣି ହଉ କ୍ଷୀରି ତ ପୂଜା କରୁଛନ୍ତି। ସେଇଥିପାଇଁ ମୁଁ ବନେଇଲି ସେମିଆ କ୍ଷୀରି। ଆଉ ଯଦି କ୍ଷୀରି ଏମିତି ଭୋଜି ପରି ହେଇଥିବ ତାହେଲେ ଆହୁରି ମଜା ଲାଗିବ। କିନ୍ତୁ ନୋ ମିଲ୍କ ମେଡ୍ ପାଉଡ଼ର ଆଉ କମ୍ ସାମାନରେ ବନେଇଛି। ଆଉ ଯଦି କ୍ଷୀରିକୁ କ୍ଷୀରି ଭଳିଆ ବନେଇବେନି, ହାଲୁଆ ପରି ମୋଟା ମୋଟା ବନେଇଲେ କ'ଣ ସେଇଟାକୁ କ୍ଷୀରି କହିବା ନା ହାଲୁଆ କହିବା ସେଇଟା ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଯେମିତି କ୍ଷୀରି ବନେଇଛି ସେଇଟା ଦିନରେ ବନେଇକି ରାତିରେ ଖାଇଲେ ବି ସେମିତି କ୍ଷୀରି ପରି ହିଁ ରହିବ। ନା ସେଇଟା ବହଳିଆ ହେବ ନା କ୍ଷୀରି ବାସ୍ନା ହେବ। ଯେମିତି ଲାଗିବ ଭୋଜିରେ କ୍ଷୀରି ଖାଉଛନ୍ତି। ସେଇଥିପାଇଁ ମୁଁ 1 କପ୍ ସେମିଆ ଆଉ ଅଧା ଲିଟର କ୍ଷୀର ଆଣିଛି। ପ୍ରଥମେ ସେମିଆକୁ ଏମିତି ଆଉ ଅଧା ଧଳା ରଖିକିରି ଭାଜିଦେବେ ଘିଅରେ। ତାପରେ କାଜୁ କିସମିସକୁ ବି ଭାଜିକି କାଢ଼ିଦେବେ। ତାପରେ ଅଳ୍ପ ଘିଅରେ ସେଥିରେ କ୍ଷୀରକୁ ଦେଇଦେଲି। କ୍ଷୀରରେ ତେଜପତ୍ର, ଗୋଲମରିଚ ଆଉ ଅଳେଇଚ, ଚିନିକୁ ଦେଇ କ୍ଷୀରକୁ ଭଲରେ ଫୁଟେଇବେ, ନହେଲେ କ୍ଷୀର ବାସ୍ନା ହେବ। କ୍ଷୀର ଭଲରେ ଫୁଟିଲା ପରେ ସେଥିରେ ସେମିଆ ଦେଇଦେବେ। ସେମିଆ ଅଧା ସିଝିଲା ପରେ କାଜୁ କିସମିସ ଦେଇକିରି ଭଲରେ ଗୋଳେଇ ଦେବେ। ତାପରେ ଲାଷ୍ଟକୁ ଟିକେ ଲୁଣ ଟିକେ ଦେବେ, ନହେଲେ କ୍ଷୀରିଟା ଅଲଣା ଅଲଣା ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।